ଏକ ମାଦକତା ସମ୍ଭାବ୍ୟ ପ୍ରତିକାର ଲେଖକ ମନୋଜ ଦାସ ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 29 ମାର୍ଚ୍ଚ 1981 ପ୍ରକାଶିତ ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ ଏକଦା ରାଜପୁତ୍ର ରୂପେ ଜନ୍ମଗ୍ରହଣ କରିଥିଲେ ବୋଧିସତ୍ଵ ସେ ଯେତେବେଳେ କିଶୋର ସେତେବେଳେ ରାଜାଙ୍କ ମୃତ୍ୟୁ ହେଲା ଫଳରେ ସେହି ସବୁଜ ବୟସରେ ସିଂହାସନ ଆରୋହଣ କଲେ ବୋଧିସତ୍ଵ କିନ୍ତୁ ବୋଧିସତ୍ଵ କହିବା ବାହୁଲ୍ୟ ଥିଲେ ଅସାଧାରଣ ଜ୍ଞାନୀ ଏବଂ ଧୀମାନ କ୍ଷମତାର ଶିଖରକୁ ଅଚାନକ ଉତ୍ତରଣ ତାଙ୍କ ବ୍ୟକ୍ତିତ୍ୱରେ କୌଣସି ବ୍ୟତିକ୍ରମ ଆଣିପାରିଲା ନାହିଁ ସେ ଧୀର ସ୍ଥିର ଭାବରେ ନିଜ କାର୍ଯ୍ୟସୂଚୀ ସ୍ଥିର କଲେ ସେ ସୂଚୀ ଅନୁସାରେ ତାଙ୍କର ପ୍ରଥମ କାର୍ଯ୍ୟକ୍ରମ ହେଲା ନିଜ ଶିକ୍ଷକମାନଙ୍କୁ ସମ୍ମାନ ଜଣାଇବା କିଏ ହୁଏତ ତାଙ୍କୁ ଧନୁର୍ବିଦ୍ୟା ଶିକ୍ଷା ଦେଇଥିଲେ କିଏ ବା ଅଙ୍କ କିଏ ବା ସାହିତ୍ୟ ପଢ଼ାଇଥିଲେ ପ୍ରତ୍ୟେକ ଦିନ ଜଣ ଜଣକୁ ଦରବାରକୁ ନିମନ୍ତ୍ରଣ କରିଆଣି ତାଙ୍କ ପ୍ରତି ବୋଧିସତ୍ଵ ନିଜ କୃତଜ୍ଞତା ଜ୍ଞାପନ କରୁଥିଲେ ତାଙ୍କୁ ପୁରସ୍କାର ଦେଇ ବିଦାୟ ଦେଉଥିଲେ ଦିନେ ଜଣେ ବୃଦ୍ଧ ପଣ୍ଡିତଙ୍କର ପାଳି ପଡ଼ିଲା ବୋଧିସତ୍ଵ ଯଥାବିଧି ତାଙ୍କ ସ୍ତୁତି କରି ତାଙ୍କୁ ଗୋଟିଏ ସୁନ୍ଦର ଘୋଡ଼ା ଉପହାର ଦେଲେ ସେ ଘୋଡ଼ା ବହୁ ମୂଲ୍ୟବାନ ଅଳଙ୍କାରରେ ଭୂଷିତ ହୋଇଥାଏ ତା ପିଠିରେ ପଡ଼ିଥାଏ ରତ୍ନଖଚିତ ହୁଦା ସେ ଘୋଡ଼ାଟିର ଚଳନ ଭଙ୍ଗୀ ଥାଏ ଅତ୍ୟନ୍ତ ଚିତ୍ତାକର୍ଷକ ବୃଦ୍ଧ ପଣ୍ଡିତ ଯେତେବେଳେ ଘୋଡ଼ାଟି ଚଢ଼ି ନିଜ ଘର ଆଡ଼େ ଚାଲିଲେ ସେତେବେଳେ ରାଜପଥର ଲୋକେ ତାଙ୍କୁ ଅନାଇ ବାହ ବାହ କଲେ ଯେଉଁମାନେ ଅତୀତରେ ତାଙ୍କୁ ନମସ୍କାର କରିବାର ତାଗ୍ଦା ଅନୁଭବ କରିନଥିଲେ ସେମାନଙ୍କ ଯୋଡ଼ହସ୍ତ ବି ଆପଣା ଛାଏଁ କପାଳକୁ ଉଠିଗଲା ବୃଦ୍ଧଙ୍କୁ ଏହା ବହୁତ ଭଲ ଲାଗିଲା ସେ ଅଧିକରୁ ଅଧିକ ପୁଲକ ଅନୁଭବ କଲେ ଜୀବନରେ ଜନସାଧାରଣଙ୍କ ସପ୍ରଶଂସ ଦୃଷ୍ଟି ଆକର୍ଷଣ କରିବା ଭଳି ଯୋଗ କେବେ ଆସିନଥିଲା ଆଜି ସେ ତାହାର ମଜା ପାଇଲେ ଏବଂ ପାଇ ଆପ୍ୟାୟିତ ହେଲେ ଘରେ ପହଞ୍ଚି ସେ ତାଙ୍କ ସ୍ତ୍ରୀଙ୍କୁ କହିଲେ ଓହୋ ଆଜି ଜନଗଣ ମୋତେ କେଡ଼େ ଉଚ୍ଛ୍ୱସିତ ଭାବରେ ଅଭିବାଦନ ଜଣାଉଥାନ୍ତି ଆହା ମୁଁ ଧନ୍ୟ ହେଲି ବୃଦ୍ଧଙ୍କର ସ୍ତ୍ରୀଙ୍କ ଚରିତ୍ର ବଡ଼ ରହସ୍ୟମୟ ମନେ ହୁଏ ବୁଦ୍ଧଜାତକ ତାଙ୍କ ବିଶେଷ ବର୍ଣ୍ଣନା ଦେଇନାହିଁ ତେବେ ସେ ବୃଦ୍ଧଙ୍କୁ ହୀନସ୍ଥା କରିବାକୁ ବଡ଼ ବ୍ୟଗ୍ର ଥିଲେ ସେ ସମ୍ଭବତଃ ଥିଲେ ତରୁଣୀ ଭାର୍ଯ୍ୟା ସେ କହିଲେ କିହୋ ତୁମକୁ କ'ଣ ଲୋକେ ପୂର୍ବରୁ କେବେ ଦେଖିନଥିଲେ ଲୋକେ ପୂର୍ବରୁ କ'ଣ କେବେ ଘୋଡ଼ା ଦେଖିନଥିଲେ ସେମାନେ ଏମିତି ଚମତ୍କୃତ ହେବାର କାରଣ କ'ଣ ହୋଇପାରେ ବାସ୍ତବିକ କାରଣ କ'ଣ ହୋଇପାରେ ବୃଦ୍ଧ ଏ ଯୁକ୍ତିପୂର୍ଣ୍ଣ ପ୍ରଶ୍ନର ଯଥାର୍ଥ ଉତ୍ତର ଚଟ୍କିନା ଠଉରାଇ ପାରିଲେ ନାହିଁ ଲୋକେ ଘୋଡ଼ା ଦେଖି ମୁଗ୍ଧ ହୋଇନାହାନ୍ତି କି ତୁମକୁ ଦେଖି ମୁଗ୍ଧ ହୋଇନାହାନ୍ତି ସେମାନେ ଘୋଡ଼ାର ସାଜସଜା ଦେଖି ମୁଗ୍ଧ ହୋଇଥିଲେ ସଙ୍ଗେ ସଙ୍ଗେ ଘୋଡ଼ାର ସେ ସାବଲୀଳ କଦମ ବି ସେମାନଙ୍କୁ ମନୋରମ ଲାଗିଥିଲା ତମେ ବି ଯଦି ଘୋଡ଼ା ସାଜରେ ନିଜକୁ ଅଳଙ୍କୃତ କରି ଘୋଡ଼ାର ଛନ୍ଦରେ କଦମ ପକାଇ ଚାଲିବ ତେବେ ଲୋକେ ମୁଗ୍ଧ ହେବେ ଜନତାର ଦୃଷ୍ଟି ଆକର୍ଷଣ କରିବାର ନିଶା ସେତେବେଳେ ବୃଦ୍ଧଙ୍କୁ ଏତେ ମାତ୍ରାରେ ଘାରିଥିଲା ଯେ ସେ କାଳବିଳମ୍ବ ନ କରି ବୁଦା ସମେତ ଘୋଡ଼ା ସାଜରେ ନିଜକୁ ସଜ୍ଜିତ କରି ରାଜପଥକୁ ବାହାରି ପଡ଼ିଲେ ଏବଂ ଘୋଡ଼ା ଭଳି କଦମ ପକାଇବାର ପ୍ରୟାସ କଲେ ଆଶା କରାଯାଉ ରେସା ରବ ନିମନ୍ତେ ସେ ପ୍ରେରଣା ପାଇନଥିଲେ ପଥଚାରୀମାନେ ଅଟକିଗଲେ ସେ କିମ୍ଭୂତ ଦୃଶ୍ୟ କ୍ରମେ ସେମାନଙ୍କ ଭିତରେ ବ୍ୟାପକରୁ ବ୍ୟାପକତର କୌତୂହଳ ଉଦ୍ରେକ କଲା ସେମାନେ ତାଳି ବଜାଇଲେ ଓ ବୃଦ୍ଧ ପଣ୍ଡିତଙ୍କୁ ନାନା ବାକ୍ୟରେ ଉତ୍ସାହିତ କଲେ ଜଣେ ଅମାତ୍ୟ ସେ ଅପ୍ରତ୍ୟାଶିତ ଦୃଶ୍ୟ ଦେଖି ଦୌଡ଼ିଯାଇ ରାଜାଙ୍କୁ ଖବର ଦେଲେ ରାଜା ତତ୍କ୍ଷଣାତ୍ ଜଣେ ବିଶିଷ୍ଟ ସଭାସଦଙ୍କୁ ପଠାଇ ପଣ୍ଡିତଙ୍କୁ ଡକାଇ ନେଲେ ସେତେବେଳକୁ ପଣ୍ଡିତଙ୍କର ଚୈତନ୍ୟ ଉଦୟ ହେବା ଆରମ୍ଭ ହେଲାଣି ରାଜାଙ୍କ ଆଗରେ ସେ ଅଧବୋଦନରେ ଠିଆ ହେଲେ ରାଜା ତାଙ୍କ ଦେହରୁ ହୁଦା ଓ ଅନ୍ୟାନ୍ୟ ସାଜ ଖୋଲାଇ ନେଇ ଜଣେ କର୍ମଚାରୀ ହାତରେ ସେସବୁ ତାଙ୍କ ଘରକୁ ପଠାଇଦେଲେ ପଣ୍ଡିତ ଗଳି ବାଟରେ ଘରକୁ ଫେରିଲେ କିନ୍ତୁ ସେ କ୍ରୋଧ ଜର୍ଜର ହୋଇ ଘରକୁ ଆସୁଥାନ୍ତି
ସ୍ତ୍ରୀ ଙ୍କୁ ମାଡ଼ ଦେଲେ ତାଙ୍କର ଶାନ୍ତି ହେବ। ବିଚକ୍ଷଣା ସ୍ତ୍ରୀ ସେ ଅବଶ୍ୟମ୍ଭାବୀ ପରିଣତି ଜାଣି ନରକୁ ପଳାଇ ଯାଇଥାନ୍ତି। ବୁଦ୍ଧିସତ୍ତ୍ୱ ପୁଣି ପଣ୍ଡିତଙ୍କୁ ଡକାଇଲେ ଓ ବୁଝାଇଲେ, ଦେଖନ୍ତୁ ଯାହା ହେବାର ହେଲାଣି, ସେତେ ହେଲେ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଭୁଲ ପରାମର୍ଶ ମାତ୍ର ଦେଇଥିଲେ, କିନ୍ତୁ ଭୁଲ କରିବା ଲୋକ ତ ଆପଣ। ମାଡ଼ ଦେବାର ସଂକଳ୍ପ ପରିହାର କରି ତାଙ୍କୁ ଘରକୁ ନେଇଯାଆନ୍ତୁ। କିନ୍ତୁ ବୃଦ୍ଧ ଆଉ ସେ କଥା ଶୁଣିଲେ ନାହିଁ, ବ୍ରାହ୍ମଣୀକୁ ସେ ନେଲେ ନାହିଁ। ହୁଏତ ବ୍ରାହ୍ମଣୀ ସୁଖରେ ବୋଧିସତ୍ତ୍ୱଙ୍କ ଆଶ୍ରୟରେ ରହିଥିବେ। ବୃଦ୍ଧଙ୍କ ଭାଗ୍ୟରେ କ'ଣ ଥିଲା ସେ କଥା ଅନୁମେୟ, କାରଣ ସେ ପୁଣି ବିବାହ ହେଲେ ବୋଲି ଜାତକ କହେ। ତେବେ ଏସବୁ ଆପାତତଃ ପ୍ରାସଙ୍ଗିକ ନୁହେଁ। ଆଜି ଏ କାହାଣୀ ମନେ ପଡ଼ିବାର କାରଣ, ଜଣେ ରାଜନୀତିଜ୍ଞ ବନ୍ଧୁ ପଚାରିଲେ, ଆଚ୍ଛା କ୍ଷମତାରେ ରହିବାର ଲୋଭ ଏତେ ପ୍ରବଳ ହୁଏ କାହିଁକି, କହିପାରିବେ ସେ ଲୋଭର ପ୍ରତିକାର କ'ଣ? ଏ ପ୍ରଶ୍ନର ଉତ୍ତର ଏକାଧିକ ସ୍ତରରେ ଏକାଧିକ। ତେବେ ଏହି ଲୋଭର ଯାହା ପ୍ରଧାନ କାରଣ, ତାହା ହେଲା ଜନସାଧାରଣଙ୍କ ଦୃଷ୍ଟିରେ ରହିବାର ମାଦକତା। ବାସ୍ତବରେ ତାହା ମାଦକତା। ଅତଏବ ପ୍ରତିକାର ମୁଖ୍ୟତଃ ଜନସାଧାରଣଙ୍କ ହାତରେ। ସେମାନେ ଯେତେବେଳେ କ୍ଷମତା ତଥା କ୍ଷମତାସୀନ ପ୍ରତି ସେମାନଙ୍କ ଅହେତୁକୀ କୌତୂହଳ ସମ୍ବରଣ କରିବେ, ସେତେବେଳେ ରାଜନୈତିକ ଲୋକଙ୍କ ଆଚରଣରୁ ଅନେକ ବିକୃତିର ଅବସାନ ଘଟିବ।